ସରକାର ବସୁଧା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ ବୋଲି ଡିଡିମ ପିଟୁଥିବା ବେଳେ ଗ୍ରାମାଞ୍ଚଳର ସ୍ଥିତି ଅଲଗା। ଆଜି ବି ଠପେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ। ଜଳ କଷ୍ଟରେ ଝୁଜି ହେଉଛନ୍ତି ଦୁର୍ଗମବାସୀ। ଛିଡ଼ା ହୋଇଛି ମାଳମାଳ ପାଣି ଟାଙ୍କି, ହେଲେ ଶୋଷ ମେଣ୍ଟାଇ ପାରୁନାହାନ୍ତି। କ'ଣ ବସୁଧା ଯୋଜନା ଲୋକ ଦେଖାଣିଆ? ଦେଖନ୍ତୁ, ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ଶୁଳିଆପଦା ବ୍ଲକର ଚିତ୍ର। ଟାଇଁ ଟାଇଁ ଖରାକୁ ତତଲା ବାଲି, ହାଣ୍ଡି କାଖେଇ, ଖାଲି ପାଦରେ ମହିଳାଙ୍କ ଲମ୍ବା ଧାଡ଼ି ବାହାରିଛି ପାଣି ଅନ୍ୱେଷଣରେ। ଗାଁଠୁ କିଛି ଦୂରରେ ଚୁଆକୋଳି ଘରକୁ ଜଳ ଆଣିଥାନ୍ତି। ଆଉ ଏ ଦେଖନ୍ତୁ ଦୃଶ୍ୟ, କିଛି ଗାଁରେ ନଳକୂପ ଥାଇ ବି ପାଣି ବାହାରୁନି। ହେଲା 2230 ଯୋଜନା ବସୁଧା ଯୋଜନା ବସିକି ଅଛି, ବିଲକୁଲ ଠିଆ ହେବାର କୌଣସି ଚାନ୍ସ ହିଁ ନାହିଁ। ଆଜି ଦେଖନ୍ତୁ ମାର୍ଚ୍ଚ ଏପ୍ରିଲ ମେ ମାନେ ଖରାଦିନ ସରିବାକୁ ଗଲାଣି, ଲୋକ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ବହୁତ ଜାଗାରେ। ଖାଲି ଏଇଟା ବୋଲି ନୁହେଁ, ଆମର ଶୁଳିଆପଦା ବ୍ଲକରେ ହାରାହାରି ଯଦି ସଠିକ୍ ଭାବେ ନ ହୁଏ ବି 150 ଉପରେ ବସୁଧା ଜଳସେଚନର କାର୍ଯ୍ୟକ୍ରମ ଚାଲିଛି। ଏଇଭଳିଆ ହିଁ ଚାଲିଛି, କେଉଁଠି ଜଳ ଯୋଗାଇବାର ଆମ ନଜରକୁ ଆସୁଲା। ଯେଉଁଠି ବି ଜଳ ଯୋଗାଣ ହେଇଛି ଗୋଟେ ଦୁଇଟା ଜାଗାରେ, କେଉଁଟା ରିପେୟାର ହେବା ପାଇଁ ଗଲାଣି ତ କେଉଁଟା ଭାଙ୍ଗିକି ପଡ଼ିଲାଣି। ସୁଧା ଲାଇନ୍ର ଯଦି ପାଣି ଆସୁଛି ତ କେବେ କେମିତି ଆସୁଛି? ଆଜିକୁ 3 ଦିନ ହେଲାନି ପାଣି ଟୋଟାଲି ଆମ ଗାଁକୁ ପହଞ୍ଚି ପାରୁନି। ଗାଁ ଲୋକମାନେ ଏଠୁ ସେଠୁ ଯାଇକି ପାଣି ମାନେ ପିଉଛନ୍ତି, ସେମିତି ଗୋଳିଆ ପାଣି ମଧ୍ୟ ପିଉଛନ୍ତି। କାଲି ମୋତେ ଜଣେ ଦେଖେଇଲେ ଯେ ଦେଖ ଏମିତି ପାଣି ବାହାର ହେଉଛି, ଏଇସବୁ ମୁଁ ଦେଖୁଛି। ଆଉ ଏଇସବୁ ଦେଖିଲା ପରେ ଯାଇକି ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମର ଜେଇକୁ ଯେତେବେଳେ କହିଲା ପରେ ସେ ଜେଇ କେବେ ବି ମୋ କଥା ମାନୁନାହାନ୍ତି। ଶୁଳିଆପଦା ବ୍ଲକରେ 184 ଗାଁ ରହିଛି, ହେଲେ ଜଳ ସମସ୍ୟା ଏଠି ଉତ୍କଟ ହେବାରେ ଲାଗିଛି। ବଡ଼ ବଡ଼ ଟାଙ୍କି ଛିଡ଼ା ହୋଇଥିଲେ ବି ପାଣିର ଦେଖା ନାହିଁ। କିଛି ଟାଙ୍କି 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, କାର୍ଯ୍ୟ ସମାପ୍ତ ହୋଇନାହିଁ। ପ୍ରଶାସନ ନିକଟରେ ପାଣି ସମସ୍ୟା ନେଇ ଅନେକ ଥର ଗୁହାରି ଜଣାଇଛନ୍ତି, ହେଲେ ସୁଫଳ ନାହିଁ। ଆମେ ଯେ ଗାଁ ଲୋକ ଯାଇକି ଟ୍ୟୁବୱେଲ୍ ଅଫିସ୍କୁ ଯେତେବେଳେ ଆମର ପାଣିବାଲାକୁ ଯାଇକି କହିଲେ, ସେ ଆମକୁ ବହୁତ ଗାଳି ଦେଲେ ନା ମୁଁ ତୁମର 12 ମାସିଆ ନାହିଁ ଯେ ତୁମର ସେଇଠି ପାଣି ମୁଁ ଚେକିଂ କରତେ ଯିବି। ହଉ ସେଇଟା ଗଲା ସାର୍, ଆମେ ଯେତେବେଳେ କହିଲେ ଯେ ସାର୍ ପାଣି ଛାଡ଼ୁଛନି ଠିକ୍ ଟାଇମ୍ରେ ଆଉ ପାଣି ବି ଆସୁନି, ସେ କହିଲେ ଯେ ମୁଁ ତୁମେ ଯଦି 3 ଦିନ ପାଣି ପିଇନ ତାହେଲେ କେମିତିକି ବଞ୍ଚିକି ଆସିଲ ଆମର ପାଖକୁ? ପାଣି ବହୁତ ଅଭାବ, 4 ଦିନ ହେଲା ପାଣି ବାହାରେନି। ଆଜି ପାଣି ଛାଡ଼ିବା କଥା ଛାଡ଼ିଥିଲା, ଯଦି ବି ଟିକେ ଅଳ୍ପ ପାଣି ଛାଡ଼ିଛି, ହାଣ୍ଡି ଡେକ୍ଚି ବି ଭର୍ତ୍ତି ହେଉନି, କୂଅ ଫୁଅରେ ବି ପାଣି ବହୁତ ଶୁଖିଯାଇଛି, ବହୁତ ଭିତରେ ପାଣି, ଦୌଡ଼ା ବି କୁଡ଼ଉନି, ଭାରି ହଇରାଣ ହେଉଛି ଆମେ। ଆଜି ପର୍ଯ୍ୟନ୍ତ ମାନେ 2022-23 ପ୍ରୋଜେକ୍ଟ ଏଠି ଶୁଳିଆପଦା ବ୍ଲକରେ ଯେତିକି ସବୁ ଟାଙ୍କି ସବୁ କାର୍ଯ୍ୟକାରୀ ହେଉଛି 2022-23 ପ୍ରୋଜେକ୍ଟ, କିନ୍ତୁ ଏଠି ଖରାଦିନ ସରିବା ପାଇଁ ବସିଲାଣି, କିନ୍ତୁ ଲୋକମାନେ ଏଠି ପାଣି ପାଇବାରୁ ବଞ୍ଚୁଛନ୍ତି, ଏହା ଏକ ଦୁର୍ଭାଗ୍ୟର କଥା। ଏ ବାବଦରେ ଆମେ ଯେଉଁ ଜଳଯୋଗାଣ ବିଭାଗର ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲୁ, କିନ୍ତୁ କନିଷ୍ଠ ଯନ୍ତ୍ରୀ ମହାନ୍ତ ବାବୁ କିମ୍ବା ଜେନା ସାର୍ ଅନୁପସ୍ଥିତ ଥିଲେ। ବାକି ରହିଲା ଦେଖିବା ପାଇଁ କେବେ ଏଇ ଯେଉଁ କନିଷ୍ଠ ଯନ୍ତ୍ରୀଙ୍କ କାନରେ ଗରିବ ଲୋକଙ୍କର କାନ୍ଦର ସ୍ୱର ପହଞ୍ଚୁଛି। କ'ଣ ବସୁଧା ଯୋଜନା ଫେଲ୍ ମାରିଛି? ତା ବଡ଼ ପ୍ରଶ୍ନ। ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।